जय जगन्नाथ। मु अम्लान नायक। ଆଜି ଆଉ ଆସନ୍ତାକାଲି ଏଇ ଦୁଇ ଦିନ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ କାଳବୈଶାଖୀର ତାଣ୍ଡବ ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିବ। କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ମଧ୍ୟ ଅଧିକ ରହିବ। ସ୍ପେଶିଆଲି ଆଜି ସନ୍ଧ୍ୟା ରାତି ପାଖରୁ ନେଇକି ଆସନ୍ତାକାଲି ରାତି ଏବଂ ତା ପରଦିନ ଅପରାହ୍ନରୁ ରାତି ମଧ୍ୟରେ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ବିଜୁଳି ବଜ୍ରପାତ ସହିତ ଝଡ଼ ବର୍ଷାର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ଅଛି। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନ୍ଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଅଛି। ଆଉ ଝଡ଼ର ପରିମାଣ ଏତେ ମାତ୍ରାରେ ରହିବ କି ପବନର ବେଗ ପାଖାପାଖି 50-60 କିଲୋମିଟର ବେଗରେ ବହିପାରେ। କିଛି କିଛି ଜିଲ୍ଲାମାନଙ୍କରେ ହେଲ୍ଷ୍ଟର୍ମ ବା କୁଆପଥର ମାଡ଼ ମଧ୍ୟ ହୋଇପାରେ। ସବୁଠୁ ବଡ଼ କଥା କି ପ୍ରବଳ ଝଡ଼ ବର୍ଷା ବିଜୁଳି ବଜ୍ରପାତ ପାଇଁ SRC ବା ସ୍ପେଶାଲ ରିଲିଫ୍ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ କଡ଼ା ଚେତାବନୀ ଜାରି କରାଯାଇଛି। ପାଖାପାଖି 18 ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯିବା ସହିତ ଘର ବାହାରକୁ କାଳବୈଶାଖୀ ସମୟରେ ହେଉ କିମ୍ବା ବିଜୁଳି ବଜ୍ରପାତ ସମୟରେ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ଯାହାକି ମୁଁ ଭିଡ଼ିଓରେ ପ୍ରଥମରୁ ଆପଣମାନଙ୍କୁ କହୁଛି କି ବିଜୁଳି ବଜ୍ରପାତ କାଳବୈଶାଖୀ ସମୟରେ କେବେ ବି ଘର ବାହାରକୁ ବାହାରିବେ ନାହିଁ। ଯଦି କୌଣସି କାରଣବଶତଃ ଘର ବାହାରେ ଅଛନ୍ତି ତାହେଲେ ଦୟାକରି ଗଛ ମୂଳରେ ରହିବେ ନାହିଁ, ମୋଟା ଛାତ ଥିବା ଘର ତଳେ ସୁରକ୍ଷିତ ସ୍ଥାନରେ ରହିବେ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ବିଜୁଳି ବଜ୍ରପାତ ଝଡ଼ ବର୍ଷାର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ଅଛି, କେଉଁ କେଉଁ ଜିଲ୍ଲାମାନଙ୍କୁ କଡ଼ା ସତର୍କ ସୂଚନା ଜାରି କରାଯାଇଛି ପ୍ରବଳ କାଳବୈଶାଖୀ ତାଣ୍ଡବ ପାଇଁ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ, ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ବଙ୍ଗୋପସାଗର ହେଉ କିମ୍ବା ଆରବ ମହାସାଗର ହେଉ, ବିଭିନ୍ନ ଉପକୂଳବର୍ତ୍ତୀ ଏରିଆମାନଙ୍କରେ ବର୍ତ୍ତମାନ ମୌସୁମୀ ବାୟୁ ଧୀରେ ଧୀରେ ସକ୍ରିୟ ହେଲାଣି, ଯାହାକି ଆଉ 5-6 ଦିନ ମଧ୍ୟରେ କେବଳ ଆମ ଓଡ଼ିଶା ମଧ୍ୟରେ ମୌସୁମୀ ବାୟୁ ଏଣ୍ଟ୍ରି କରିଯିବ। ମ୍ୟାକ୍ସିମମ୍ 10 ଦିନ ମଧ୍ୟରେ ଆମ ଓଡ଼ିଶା ମଧ୍ୟରେ ମୌସୁମୀ ବାୟୁ ଏଣ୍ଟ୍ରି କରିବ। ପୂର୍ବ ବର୍ଷମାନଙ୍କରେ ଆପଣମାନେ ଦେଖିବା ପାଇଁ ପାଉଥିବେ ଜୁନ୍ 10 ତାରିଖ ପାଖରୁ ନେଇକି ଜୁନ୍ 17 ତାରିଖ ମଧ୍ୟରେ ପାଖାପାଖି ରଜ ପାଖାପାଖି ମୌସୁମୀ ବାୟୁ ଓଡ଼ିଶାକୁ ଏଣ୍ଟ୍ରି କରେ, କିନ୍ତୁ ଏବର୍ଷ ଯେହେତୁ ପାଖାପାଖି 7 ଦିନ ପୂର୍ବରୁ ମୌସୁମୀ ବାୟୁ ଏଣ୍ଟ୍ରି କରିସାରିଛି। ଗୋଟେ ବ୍ରାଞ୍ଚ ତାର କେରଳ ଛୁଇଁବା ସହିତ ଆଉ ଗୋଟେ ବ୍ରାଞ୍ଚ ଦକ୍ଷିଣ ଆଣ୍ଡାମାନ ସାଗରକୁ ଏଣ୍ଟ୍ରି କରିସାରିଛି 7 ଦିନ ପୂର୍ବରୁ। ତ ସେହି ହିସାବରେ ଆମ ଓଡ଼ିଶାରେ ମଧ୍ୟ ପାଖାପାଖି 5-7 ଦିନ ପୂର୍ବରୁ ଏଥର ମୌସୁମୀ ବାୟୁ ମଧ୍ୟ ଏଣ୍ଟ୍ରି କରିଯିବ। ତ ଯେହେତୁ ଏଣ୍ଟ୍ରି ସମୟ ଆସିଲାଣି, ପ୍ରି ମନସୁନ୍ ରେନ୍ ବା ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ। ଆଉ ଯେହେତୁ ବର୍ତ୍ତମାନ ଗୁଳୁଗୁଳି ଗରମର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଉଛି ବିଭିନ୍ନ ଜିଲ୍ଲାମାନଙ୍କରେ, ପଶ୍ଚିମ ଓଡ଼ିଶା ହେଉ, ଆଭ୍ୟନ୍ତରୀଣ ଓଡ଼ିଶା ହେଉ, କିମ୍ବା କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପାରଦ ବର୍ତ୍ତମାନ 41 ଡିଗ୍ରୀ, 42 ଡିଗ୍ରୀ, 43 ଡିଗ୍ରୀ ପର୍ଯ୍ୟନ୍ତ ରହୁଛି। ଏହାର ପ୍ରଭାବରେ ମଧ୍ୟ ବିଭିନ୍ନ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି, କାରଣ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଜନିତ ରେନ୍ଫଲ୍ ଦେଖିବା ପାଇଁ ମିଳିବ, ଯାହାର ପ୍ରଭାବରେ କୁଆପଥର ମାଡ଼ର ସମ୍ଭାବନା ଅଧିକ ଅଛି। ତା ସହିତ ଝଡ଼ ବର୍ଷାର ସମ୍ଭାବନା ଅଧିକ ଅଛି। ଝଡ଼ ମାନେ ପବନର ବେଗ ପାଖାପାଖି 50-60 କିଲୋମିଟର ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ୱିଣ୍ଡ ସ୍ପିଡ୍ ରହିପାରେ, ଯେଉଁଥିପାଇଁ କି ବିଭିନ୍ନ ଏରିଆମାନଙ୍କରେ ବହୁ ମାତ୍ରାରେ ଗଛ ଗଡ଼ିବାର ସମ୍ଭାବନା ଅଛି। ଆଗାମୀ 2-3 ଦିନ ପର୍ଯ୍ୟନ୍ତ ଏମିତି ସିଚୁଏସନ୍ କ୍ରିଏଟ୍ ହୋଇପାରେ। ତ ତେଣୁକରି ଆପଣମାନେ ନିହାତି ସତର୍କ ସଜାଗ ରୁହନ୍ତୁ, ଏଥିପାଇଁ ପରାମର୍ଶ ଦିଆଯାଇଛି SRC ବା ସ୍ପେଶାଲ ରିଲିଫ୍ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ। ଘର ବାହାରକୁ ବିଜୁଳି ବଜ୍ରପାତ ସମୟରେ କାଳବୈଶାଖୀ ସମୟରେ ବାହାରନ୍ତୁ ନାହିଁ। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଏସବୁ ଜିଲ୍ଲାମାନଙ୍କରେ କିଛି ସ୍ଥାନ ପରେ କୁଆପଥର ମାଡ଼ ସହିତ ଝଡ଼ ବର୍ଷାର ସମ୍ଭାବନା ଅଛି। ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ତା ସହିତ କନ୍ଧମାଳ, କୋରାପୁଟ, ମାଲକାନଗିରି, ଅନୁଗୁଳ, ଢେଙ୍କାନାଳ, ତା ସହିତ ବୌଦ୍ଧ, ବଲାଙ୍ଗୀର, ସୋନପୁର, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ବରଗଡ଼, ଏସବୁ ଜିଲ୍ଲାମାନଙ୍କରେ କାଳବୈଶାଖୀ ବର୍ଷା ବିଭିନ୍ନ ଜଳପଥ ଆଉ କୁଆପଥର ମାଡ଼ର ସମ୍ଭାବନା ଅଧିକ ଅଛି। ସେଥିପାଇଁ ନିହାତି ସତର୍କ ସଚେତନ ରହିବେ। ଝଡ଼ ବର୍ଷାର ସମ୍ଭାବନା ଯେହେତୁ ମଧ୍ୟ ଅଧିକ ଅଛି, ସେଥିପାଇଁ ଆପଣମାନେ ସତର୍କ ସଜାଗ ରହିବେ। ଆଗକୁ ୱେଦରରେ କ'ଣ ଚେଞ୍ଜେସ୍ ଘଟୁଛି, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ବିଜୁଳି ବଜ୍ରପାତର ସମ୍ଭାବନା ଅଧିକ ରହୁଛି, କେଉଁ ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବ ଅଧିକ ଦେଖିବା ପାଇଁ ମିଳିବ, ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଆକ୍ଟିଭିଟିକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।